ଭେଟେରାନ୍ ଗଜଲ ଗାୟକ ଭୂପିନ୍ଦର ସିଂଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ମୁମ୍ବାଇର କ୍ରିଟ୍ କେୟାର ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କୁ 10 ଦିନ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପତ୍ନୀ ମିତାଲି ସିଂ ଭୂପିନ୍ଦରଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ମୌସମ, ସତ୍ତେ ପେ ସତ୍ତା, ଅହିସ୍ତା ଅହିସ୍ତା, ଦୁରିଆଁ ଏବଂ ହକିକତ ଭଳି ଫିଲ୍ମ ପାଇଁ ଭୂପିନ୍ଦର ଅନେକ ସ୍ମରଣୀୟ ଗୀତ ଗାଇଛନ୍ତି। ଖବର ଅନୁଯାୟୀ ଭୂପିନ୍ଦରଙ୍କୁ କୋଭିଡ୍ ହୋଇଥିଲା। ଚିକିତ୍ସା ସମୟରେ ତାଙ୍କ ବଡ଼ ଅନ୍ତନଳୀରେ କ୍ୟାନ୍ସର ହେବାର ସମ୍ଭାବନା ଦେଖାଯାଇଥିଲା। ଏଥିପାଇଁ ତାଙ୍କ ସ୍ୱାସ୍ଥ୍ୟ କ୍ରମାଗତ ଭାବେ ଖରାପ ହେଉଥିଲା। ତେବେ ସୋମବାର ସନ୍ଧ୍ୟା 7:30ରେ ସେ ଦୁନିଆକୁ ବିଦାୟ ଦେଇଛନ୍ତି। ଗଜଲ ଗାୟକ ଭୂପିନ୍ଦର ସିଂ ବହୁତ ଦୂର ଯାତ୍ରା କରିଥିଲେ। ହୋକେ ମଜବୁର ମୁଝେ ଉସେ ବୁଲାୟା ହୋଗା, ଦିଲ୍ ଧୁଣ୍ଡତା ହେ, ଦୁକୀ ପେ ଦୁକୀ, ହୋ ୟା ସଟେ ପେ ସତା ଭଳି ତାଙ୍କର ସମସ୍ତ ଗୀତ ବହୁତ ଲୋକପ୍ରିୟ ହୋଇଥିଲା। ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ରହିଥିଲେ। ତାଙ୍କର କାର୍ଯ୍ୟ ତାଙ୍କୁ ସର୍ବଦା ଫ୍ୟାନ୍ସଙ୍କ ମଧ୍ୟରେ ଜୀବନ୍ତ ରଖିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।